ଆମେ ଓମ୍ ଉଚ୍ଚାରଣ କରିଥାଉ। ଓମ୍ ପ୍ରକୃତରେ ହେଉଛି ଅ ଉ ମ। ଅରେ ଆଚରଣ, ଉରେ ଉଚ୍ଚାରଣ ଏବଂ ମରେ ମନୋବୁଦ୍ଧି। ଆମର ଆଚରଣ ଆଉ ଉଚ୍ଚାରଣ ସମାନ ହେବା ଉଚିତ ଏବଂ ସମର୍ଥ ହେବା ଉଚିତ। ଯଦି ଆଜିର ମନୁଷ୍ୟ ଉଚ୍ଚାରଣ ଓ ଆଚରଣରେ ଆକାଶ ପାତାଳ ଫରକ ରହୁଛି, ତେବେ ସେ ପ୍ରକୃତ ମନୁଷ୍ୟ ଯାହାର ଉଚ୍ଚାରଣ ଯାହା, आचरण से आठ। कथनी और करनी एक समान हो। ओम शांति।